ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମ ଘରକୁ ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ସଫା କରିଦେବା। ସଫା କରି ମୁଁ ଏବେ ଧୋଇକି ରଖିଦେଇଛି। ଏଥିରେ ମୁଁ ଲୁଣ ଅଧା ଚାମଚ ପକାଇଦେଲି, ତାପରେ ଲଙ୍କା ପାଉଡ଼ର ଅଧା ଚାମଚ ଦେଇଦେଲି, ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେଲି, ଦେଖନ୍ତୁ ମୁଁ ଏଠି ଦହି ଚାମଚଟେ ଦେଇଦେଲି। ଭଲ ଭାବରେ ଗୋଳେଇକି ରଖିଦେବା। ତାପରେ ଏଠି ମୁଁ ପିଆଜ ନେଇଯାଇଛି, ପିଆଜକୁ କାଟିଦେବା। ତାପରେ କଞ୍ଚା ଲଙ୍କା ନେଇଯାଇଛି। ଏଠି ଦେଖନ୍ତୁ ଗୋଟେ ନନଭେଜ୍ ପେଷ୍ଟ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ପିଆଜ ରଖିଦେଇଛି। ତାପରେ କରେଇ ବସାଇଦେବା। କରେଇରେ ମୁଁ ଏବେ ସୋରିଷ ତେଲ ଦେଇଦେଲି। ଦେଖନ୍ତୁ ଏବେ ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହୋଇ ଆସିଲାଣି। ଏଠି ମୁଁ ଜିରା ଚାମଚଟେ ପକାଇଦେଲି। ଦେଖନ୍ତୁ ଜିରା ଫୁଟିଗଲା। ଜିରା ଫୁଟିଗଲା ପରେ ମୁଁ ଏବେ ଟିକିଏ ଚିନି ଅଳ୍ପ ଦେଇଦେଲି। ଚିନି ଟିକେ ଦେଇଦେଲି। ତାପରେ କଟିକି ରଖିଥିବା ପିଆଜକୁ ପକାଇଦେଲି। କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ପିଆଜକୁ ଭଲ ଭାବରେ ଭାଜି ହେବାକୁ ଦେବା। କଞ୍ଚା ଲଙ୍କା ପିଆଜକୁ ଏବେ ଭାଜି ହେବାକୁ ଛାଡ଼ି ଦେଇଛି। କଞ୍ଚା ଲଙ୍କା ଏବେ ପିଆଜ ଭାଜି ହୋଇଗଲାଣି। ଏଥିରେ ମୁଁ ଅଦା ରସୁଣ ଚାମଚଟେ ଦେଇଦେଲି। ତାପରେ କାଶ୍ମୀରି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଏଠି ଲୁଣ ଅଳ୍ପ, ଗରମ ମସଲା ଅଧା ଚାମଚ, ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଦେଖ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ପକାଇଦେବା। ଚିଙ୍ଗୁଡ଼ିକୁ ଭଲ ଭାବରେ ଏଥିରେ ଗୋଳେଇକି କଷିବା। ଚିଙ୍ଗୁଡ଼ିକୁ ଏବେ ଭଲ ଭାବରେ ଭାଜିବା। ଏମିତି ମଝିରେ ମଝିରେ ଭାଜି ଭାଜୁଥିବା ଚିଙ୍ଗୁଡ଼ିକୁ। ତାପରେ ଏଠି ମୁଁ ଗୋଟେ କିଛି ଘୋଡ଼େଇ ଦେଲି ଢଙ୍କନଟେ। ତାପରେ ଢଙ୍କନକୁ ଆଡ଼େ ବାହାର କରିକି ଘାଣ୍ଟିବା, ଦେଖିବା ଚିଙ୍ଗୁଡ଼ି ଭାଜି ହୋଇଛି ନା ନାହିଁ। ଦେଖ ଚିଙ୍ଗୁଡ଼ିକୁ ଆଉ ଥରେ କଷିବା। ଦେଖ ଏଥିରେ ମୁଁ ରଖିଥିବା ନନଭେଜ୍ ପେଷ୍ଟ ଗୋଟେ ପକାଇଦେଲି। ନନଭେଜ୍ ପେଷ୍ଟ ମସଲା ପକାଇକି ୟାକୁ ଆମେ ଭଲ ଭାବରେ ଗୋଳାଗୋଳି କରି ଘାଣ୍ଟିବା। ଦେଖ ଏବେ ମୁଁ ଏଥିରେ ପାଣି ଅଳ୍ପ ଦେଇଦେଲି। ପାଣି ଦେଇକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖ ଏବେ ଫୁଟି ହୋଇ ଆସିଲାଣି, ଆଉ ଅଳ୍ପ ହୋଇ ଫୁଟି ହୋଇଲାଣି, ହେଇଗଲାଣି। ଏବେ ରେଡ଼ି ହୋଇଗଲା ତରକାରୀ, ଚିଙ୍ଗୁଡ଼ି ମସଲା ରେଡ଼ି ହୋଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି କୁହନ୍ତୁ। ୟାକୁ ଆମେ ଭାତ ସାଙ୍ଗରେ ଖାଇବା। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। Like the golden days at the beach, family buzzing in my ear like a beat. Maybe you could chill. All the stuff I have up in my head, I just wanna do. Maybe if you come, then you can hang. You can meet the crew. We could even chill out at the park like we did in school. Take you back to when you was a kid. Everything was cool. Hope you never lose track. Life's a little hard when you're not home. Yeah, yeah. I've been going and going, but still on my own. Yeah, I'm.